ପଚାଶ ପରର ପ୍ରେମ କାହାଣୀ। ଫେସବୁକରେ ବନ୍ଧୁତା, ତାପରେ ପ୍ରେମ ସମ୍ପର୍କ। ଦୁଇ ବର୍ଷର ବନ୍ଧୁତା ନେଲା ପ୍ରେମର ରୂପ। ଚର୍ଚ୍ଚାରେ ଆୟୁଷଙ୍କ ସହ ସାମ୍ବାଦିକଙ୍କ ନିଆରା ଲଭ୍ ଷ୍ଟୋରି। ଜଣଙ୍କୁ ଛପନ ହେଲେ ଅନ୍ୟ ଜଣଙ୍କୁ ସତାବନ। ଟିଭି ଡିବେଟ୍ରୁ ସାମ୍ବାଦିକଙ୍କ ପ୍ରତି ଆକୃଷ୍ଟ ହେଲେ ମହିଳା ଆଇଏଏସ୍। ଫେସବୁକରେ ବନ୍ଧୁତା, ତାପରେ ପ୍ରେମ। ଏବେ ଏହି ପ୍ରେମ ବିବାହରେ ପରିଣତ ହୋଇଛି, ହେଲେ ଏହି ବିବାହ ନିଆରା। ଏଠି ଉଭୟ ବର କନ୍ୟାଙ୍କ ବୟସ ପଚାଶ ଉପରେ। ସାମ୍ବାଦିକ ବରଙ୍କ ବୟସ ସତାବନ, ଆଉ ଆଇଏଏସ୍ କନ୍ୟାଙ୍କ ବୟସ ଛପନ। ଆମେ କହୁଛୁ ମହିଳା ଆଇଏଏସ୍ ଶୈଳବାଳା ମାର୍ଟିନ ଓ ବରିଷ୍ଠ ସାମ୍ବାଦିକ ରାକେଶ ପାଠକଙ୍କ ପ୍ରେମ କାହାଣୀ। ଶୈଳବାଳା ମାର୍ଟିନ ଇନ୍ଦୋରର ବାସିନ୍ଦା, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ, 2009 ବ୍ୟାଚ୍ର ଆଇଏଏସ୍। 56 ବର୍ଷିଆ ଶୈଳବାଳା ଏଯାଏଁ ଅବିବାହିତ ଥିବାବେଳେ ରାକେଶ ପାଠକ କିନ୍ତୁ ବିବାହିତ। 2015 ରାକେଶ ପାଠକଙ୍କ ପତ୍ନୀ କ୍ୟାନ୍ସରରେ ଦେହତ୍ୟାଗ କରିଥିଲେ। ତାଙ୍କର ଦୁଇ ଝିଅ। ଏବେ ଶୈଳବାଳାଙ୍କୁ ନିଜର ଜୀବନସାଥୀ ଭାବେ ବାଛି ନେଇଛନ୍ତି ରାକେଶ। ଅଫିସରୁ ଫେରିବା ପରେ ଟିଭିରେ ନ୍ୟୁଜ୍ ଡିବେଟ୍ ଶୋ ଦେଖୁଥିଲେ ଶୈଳବାଳା। ଦିନେ ଏପରି ଏକ ଡିବେଟ୍ ତାଙ୍କ ମନକୁ ଟାଣି ନେଇଥିଲା ବରିଷ୍ଠ ସାମ୍ବାଦିକ ରାକେଶଙ୍କ ଆଡ଼କୁ। ରାକେଶଙ୍କ ସମ୍ବାଦ ପରିବେଷଣ ଶୈଳୀ ଓ ତର୍କ ଶୈଳବାଳାଙ୍କୁ ବେଶ ଆକୃଷ୍ଟ କରିଥିଲା। ଏହାପରେ ରାକେଶଙ୍କ ଡିବେଟ୍ଗୁଡ଼ିକୁ ଦେଖିବା ପାଇଁ ବାୟୀ ହୋଇଯାଇଥିଲେ ଶୈଳବାଳା। ମହାମାରୀ କରୋନା ସମୟରେ ରାକେଶଙ୍କ ସେବା କାର୍ଯ୍ୟ ଶୈଳବାଳାଙ୍କ ମନ ମୋହିନେଇଥିଲା। ଦୁଇଜଣଙ୍କ ଚିନ୍ତାଧାରାରେ ବେଶ ତାଳମେଳ ଥିଲା। ରାକେଶଙ୍କ ସହ ଫେସବୁକ୍ ମାଧ୍ୟମରେ ସମ୍ପର୍କ ବଢ଼ାଇଥିଲେ ଶୈଳବାଳା। ରାକେଶ ମଧ୍ୟ ଶୈଳଙ୍କ ପ୍ରତିଭା ଦ୍ୱାରା ପ୍ରଭାବିତ ହୋଇଥିଲେ। ଦୁହିଁଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲିଲା ଲମ୍ବା ଲମ୍ବା ଚାଟିଂ। 2 ବର୍ଷର ଏଭଳି ସମ୍ପର୍କ ସେମାନଙ୍କୁ ନିକଟତର କଲା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ଭାବେ ଜାଣିନେବା ପରେ ପରସ୍ପରକୁ ହୃଦୟ ଦେଇ ବସିଲେ। ମାନିଲେନି ଜାତି ଧର୍ମର ପାର୍ଥକ୍ୟ। ଏହି ଏପ୍ରିଲରେ ସେମାନେ ନିଜ ପ୍ରେମକୁ ଗଣ୍ଠି ପକାଇଲେ ବିବାହ ବନ୍ଧନରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।